ଜୁହାର ନମସ୍କାର ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ ସେ ଏଇଟା ଗୋଟେ କଳା ସାହିତ୍ୟ ସଂସ୍କୃତି ଉଲଗୁଲାନେ ଆପଣମାନେ ଆମର ଚ୍ୟାନେଲ ଲାଇକ୍ ସେୟାର ସବସ୍କ୍ରାଇବ କରୁନ୍ ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ ନିରୁଲ ଆର୍ ଫଟିକ ନ୍ୟୁଜ୍ ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ ଜୁହାର ମା ସମଲେଇ ଜୁହାର ମା ସମଲେଇ।